ଇଏ ସୁରବାବୁଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ଇଏ କି ଭୟାନକ ରୂପ ଆଜି! ପିତା ଏ ଭାରତ ଛାଡ଼ ବୋଲି ଡାକରା ହେଲା, ହେଲେ ଡାକରା ହେଲା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିଠୁ ଆମ ଅନ୍ଧଭକ୍ତ ମାନେ ସାଇକେଲ ଚଲେଇବେ। ଆମ ମୋଦିଜୀ କହିଛନ୍ତି ଯେ ତେଲ ଆଉ ପକେଇବେନି, ସାଇକେଲ ଚଲେଇବେ। ଠିକ୍ ଅଛି, ମୋଦି ଯଦି କହିଛନ୍ତି ଅନ୍ଧଭକ୍ତମାନଙ୍କୁ କେବଳ ସାଇକେଲ ଚଲେଇବା ପାଇଁ, ତମେ କାହିଁକି ଚଲାଉଛ? ତମେ କ'ଣ ତମ ଆଖି ଫୁଟାଇ ଦେଇଛ, ଅନ୍ଧ ହେଇଯାଇଛ? ଓ, ସେଇଥିପାଇଁ ତାହେଲେ କଳା ଚଷମାଟା ପିନ୍ଧି ପକେଇଛ। ଆଉ ଠିକ୍ ଅଛି, ତମ ବାପା କ'ଣ କହୁଛନ୍ତି ଦେଖି। ଏ ଦେଶ କଥା ବୁଝ। ଇଆଡ଼େ କହିଲଣି ଡିଜେଲ ପେଟ୍ରୋଲ ଅଭାବ ରହିବ, ବେଶୀ ଜାଳନି। ଇଆଡ଼େ କହିଲଣି ସୁନା କିଣନି। ଯେ ଦି ପଇସା ଗୁଡ଼ାକ ଅଛି, ଖାଲି ସୁନା କିଣି ପକାଉଛନ୍ତି ଲୋକ। ଦେଶ କଥା ସେ ଠିକ୍ ବୁଝୁଛନ୍ତି, ତମେ ଏତେ ଦେହକୁ ନେଉଛ କାହିଁକି? ତା ଛଡ଼ା ସିଏ ଅଯଥାରେ ସୁନା କିଣିବା ପାଇଁ ମନା କରିଛନ୍ତି, ସୁନାଟାକୁ କାଟି ପକାଇବା ପାଇଁ ତ କହିନାହାନ୍ତି। ଗୋଟେ ଘରର, ପରିବାରର ଆର୍ଥିକ ଉନ୍ନତି ପାଇଁ ଘରର ମୁରବୀ ଯିଏ, ଘରର ମାଲିକ ଯିଏ, ସିଏ ଘରର ଅନ୍ୟ ସଦସ୍ୟମାନଙ୍କୁ ବେକାରିଆ ଖର୍ଚ୍ଚ କରିବା ପାଇଁ ମନା କରନ୍ତି। ଏଇଟା ସ୍ୱାଭାବିକ। ତେଣୁ ମୋଦି ସେଇ ହିସାବରେ, ଦେଶର ମାଲିକ ହିସାବରେ, ଦେଶର ପ୍ରଧାନମନ୍ତ୍ରୀ ହିସାବରେ, ସେଇ ଉଦ୍ଦେଶ୍ୟରେ ସେ କହିଛନ୍ତି ଯେ ଅଯଥା ସୁନା କିଣନ୍ତୁ ନାହିଁ କି ଅଯଥା ପେଟ୍ରୋଲ ପୋଡ଼ନ୍ତୁ ନାହିଁ। ଆଉ ତମେ ଯଦି ବୁଝି ନପାରିବ, କ'ଣ କରାଯିବ? ତା ଛଡ଼ା ଏ ବାବଦରେ ସିଏ ତ ଗୋଟେ ଆଇନ ପ୍ରଣୟନ କରିନାହାନ୍ତି ଯେ ସୁନା କିଣିଲେ ଜେଲ୍ ହେଇଯିବ, ଗାଡ଼ି ଚଲେଇଲେ ଜେଲ୍ ହେଇଯିବ। ସିଏ ତ ଏକଥା କହିନାହାନ୍ତି। ତେଣୁ ଯିଏ ବୁଝିବା ଲୋକ ସିଏ ବୁଝିଗଲେଣି, ତମେମାନେ ଚିଲେଇଲେ ହେବ କ'ଣ? ତା ଛଡ଼ା ଏ କଥାଟାକୁ ଆମମାନଙ୍କୁ କହିଦେଲା ପରେ ସିଏ ଯେ ନିଜେ ଆଗ ଭଳି କାଫିଲା ବାହାର କରିକି ନେଇଯାଉଛନ୍ତି, ତା ତ ନୁହେଁ। ଏବେ ସେ ପ୍ରଧାନମନ୍ତ୍ରୀ ଯେତେବେଳେ ବାହାରୁଛନ୍ତି, ଦୁଇ ଖଣ୍ଡ ମାତ୍ର ଗାଡ଼ିରେ ଯାଉଛନ୍ତି। ଖଣ୍ଡେ ଗାଡ଼ିରେ ସେ ନିଜେ ଯାଉଛନ୍ତି, ଆଉ ଖଣ୍ଡେ ଗାଡ଼ିରେ ସିକ୍ୟୁରିଟି ଯାଉଛି। ଏବେ ଅରୁଣ ବାବୁଙ୍କୁ ପଚାରିବା, ସିଏ କ'ଣ କହୁଛନ୍ତି ଖାଇବା ତେଲ ବାବଦରେ। ଇଏ କ'ଣ ଖାଇବା ତେଲ କଥା କହିବେ? ମୁଁ ତ ବହୁ ପୂର୍ବରୁ ବିନା ତେଲରେ ମଟନ ଆଉ ମାଛ ରୋଷେଇ କରିକି ଶିଖେଇଛି। ନା ନା, ତୁମେ ହେଉଛ ସୁନା ଛୁଆ, ତୁମେ ସବୁ କଥା ଆଗୁଆ ବୁଝିପାରୁଛ। ଦେଖି ରାହୁଲ ଗାନ୍ଧୀ ଏ ବାବଦରେ କ'ଣ କହୁଛନ୍ତି। आप लिख के ले लो, आप लिख के ले लो, आप लिख के ले लो, आप लिख के ले लो। ହେ, ଇଏ ଆର ଛିଟା ଦୋଷ ବାହାରି ପଡ଼ିଛି, ୟାକୁ ପଚାରି କିଛି ଲାଭ ନାହିଁ। ହଁ, ବୁଝିପାରିଲେ ତ ସୁରବାବୁ? ରାଜନୀତି କରିକି ଆପଣଙ୍କ ବାଳ ପାଚିଗଲାଣି ନାହିଁ। ତେଣୁ ଆପଣଙ୍କ ଦୁଇ ପୁଅକୁ ନେଇକି ଗୋଟେ ବିରୋଧୀ ଦଳର ଗୋଟେ ବଡ଼ ଭୂମିକା ଗ୍ରହଣ କରନ୍ତୁ, ଆଉ ଏଭଳିଆ ଉଲ୍ଟାପାଲ୍ଟା କରନ୍ତୁନି। ମୋ ଦି ପୁଅକୁ ଏକାଠି କରିଦେଇଛନ୍ତି। ଦି ପୁଅ ଦାୟିତ୍ୱ ନେଇ କଂଗ୍ରେସ, ବିଜେଡି ଏକାଠି ହେଇ, ଓ ବିୟୁଟିଫୁଲ, ବଢିଆ। ହଁ, ଠିକ୍ କରିଛନ୍ତି। ଏବେ ତ ବିଜେଡ଼ି ଆଉ କଂଗ୍ରେସ ଗୋଟେ ଟଙ୍କାର ଦୁଇ ପାଖ କହିଲେ ଚଳେ। ତେଣୁ ତୁମ ପୁଅ ଦୁଇ ଜଣ, ଗୋଟେ ପାଖ ହେଉଛି ଟଙ୍କା, ଆଉ ଗୋଟେ ପାଖ ହେଉଛି ଅଶୋକ ଚିହ୍ନ।